ଏମିତି କିଛି ମାନେ ଗୋଟେ ଗୁରୁତର ଅସୁବିଧା ହୁଅନ୍ତାନି ଏବଂ ନିଶ୍ଚିତ ରାଜ୍ୟ ସରକାର ଯଦି ଚାହାନ୍ତେ ତାହେଲେ ନିଶ୍ଚିତ ମଧ୍ୟ ସିବିଆଇକୁ ହସ୍ତାନ୍ତର କରାଯାଇପାରନ୍ତା ଏବଂ ରାଜ୍ୟ ଯଦି ଥରେ ସିବିଆଇକୁ ହସ୍ତାନ୍ତର କରାଗଲେ ଏଟଲିଷ୍ଟ ଏଇ ଯେଉଁ ସାତଟି ପରିବାର କିଛି ତ ମାନସିକ ଶାନ୍ତି ମିଳନ୍ତା। ମୁଁ କହୁନି ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଲୋକଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସାନ୍ତ୍ୱନା ଦେବା ହିଁ ତାଙ୍କର ଏକମାତ୍ର କାମ, ସେୟା ମୁଁ କହୁନି। କିନ୍ତୁ ଏଇ ଯେଉଁ ଅଭିଯୋଗ କରି ନିଶ୍ଚିତ କିଛି ଅଭିଯୋଗ ଆଣୁଛନ୍ତି ଗୋଟେ ଯେ ପଲିଟିକାଲର ଗୋଟେ ଇଣ୍ଟରଫେରେନ୍ସରେ ଏଇଭଳିଆ ହେଉଛି ବୋଲିକି ଏଠି ଯଦି ସିବିଆଇ ଇନଭେଷ୍ଟିଗେସନ୍ କରାଯାଆନ୍ତା ତାହେଲେ ବହୁତ ମାତ୍ରାରେ କିଛି ସତ ବି ପଳାଇ ଆସନ୍ତା ଆଉ ଯଦି କିଛି ମିଛ ବି ଆଲିଗେସନ୍ ଥାନ୍ତା ସେଟା ବି ପଦାକୁ ଆସିପାରନ୍ତା। ଯୁକ୍ତ ମାନସ ଚାନ୍ଦ, ଆମେ ବିଭିନ୍ନ ସମୟରେ ଏ ଡିସ୍କସନ୍ କରିଛେ ଏବଂ ଯେଉଁଆଡ଼େ ତଦନ୍ତର ବାଟ ଯାଉଛି ଆପଣ ବି ବେଶ୍ ଭଲ ଭାବେ ଜାଣିଛନ୍ତି। ଦେଖନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ ନାଁ ଆସିଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲା, କହିଲା ଯେ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଅଛି, ମାତ୍ର ଦୁଇ ଜଣଙ୍କୁ ଗିରଫ କରିଦେଲା, ତାପରେ ପଳେଇଲା ସେ ଘଟଣା। ମାନେ ଏମାନେ ଜାଣିଛନ୍ତି ଯେ ଲୋକଙ୍କ ମେମୋରି ସର୍ଟ ରାଜ୍ୟବାସୀଙ୍କର ଭୁଲିଯିବେ, ସେଇଥିପାଇଁ ତାଙ୍କୁ ଭୁଆଁ ବୁଲେଇକି କିଛି ଦିନ ତଦନ୍ତ ନାଁରେ ବାଟ ଗଡ଼େଇଦେଲେ ସବୁ ଭୁଲିଯିବେ, ଏଇଆ ମେଣ୍ଟାଲିଟି। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେକୌଣସି କେସ୍ ଦେଖନ୍ତୁ ଆପଣ ଯେଉଁଗୁଡ଼ା ସବୁ ସେନ୍ସେଲା କେସ୍ ଗୁଡ଼ା ଅଛି, ସବୁଥିରେ ପୋଲିସ ପ୍ରଥମରୁ ସମୟ ଗଡ଼େଇ ଦେଉଛି, ପ୍ରମାଣକୁ ନଷ୍ଟ କରିଦେଉଛି ଏବଂ ଯାହା ବି ପ୍ରମାଣ ଅଛି ତାକୁ ଏପଟ ସେପଟ କରିଦେଉଛି, ଯାହାଫଳରେ କି ପ୍ରକୃତ ଆସାମୀ ପାଖକୁ ପହଞ୍ଚି ପାରୁନି। ଏବଂ ଯେକୌଣସି କେସ୍ ବି ଦେଖନ୍ତୁ ତାର ଏଣ୍ଡଟା ମଧ୍ୟ ଗୋଟେ ବିଗ୍ ଜିରୋ ହେଉଛି, ତେଣୁ ଇନଭେଷ୍ଟିଗେସନ୍ କରୁଛି ପ୍ରହେଳି ମାନେ ଗୋଟେ ତୁମ୍ବି ତୁଫାନ କରୁଛି, ପ୍ରପର ଲୋକକୁ ଧରିପାରୁନି ଏବଂ ଯାହା ବି କରୁଛି ଯେ ଯାହା କୁହାଯିବ ଯେ ନିଶ୍ଚିତ ଟେମ୍ପରିଂ ଅର୍ ଏଭିଡେନ୍ସ ତାକୁ ସେ ନିଜେ ନିଜେ ପ୍ରଥମେ ଗୋଟେ ତିଆରି କରୁଛି, ଏଇଭଳି ଭାବରେ ଆମେ ଅମକ ଲୋକକୁ ମାନେ କ୍ଲିନ୍ ଚିଟ୍ ଦେବୁ ବା ଅମକ ଲୋକକୁ ଧରିବୁ, ତେଣୁ ସେଇ ପର୍ଟିକୁଲାର ଅନୁସାରେ ସେ ତାର ଇନଭେଷ୍ଟିଗେସନ୍ କରୁଛି ଏବଂ ସେଇ ଅନୁସାରେ ତାର ୱିଟନେସ୍ ସେଟ୍ଅପ୍ କରିକି ହିଁ କେସ୍ରେ ପ୍ରୋସିଡ଼୍ କରୁଛି, ଯେଉଁଟାକି କୌଣସି କେସ୍ ସକ୍ସେସଫୁଲ୍ ହୋଇପାରିବନି। କାରଣ ସବୁବେଳେ ଏଭିଡେନ୍ସଟାକୁ ଯଦି କଲେକ୍ସନ୍ କରାଯିବ ତାହେଲେ ପ୍ରପର ୱେରେ ସେଟା ଭବିଷ୍ୟତରେ ଯେତେବେଳେ ସାକ୍ଷୀ ଆସିବ, ସାକ୍ଷୀ କୋର୍ଟରେ ମଧ୍ୟ ସେ କହିବ ଯେ ହଁ ମୁଁ କହିଥିଲି ବା ମୁଁ ଦେଖିଥିଲି ବା ମୁଁ ଆଗରେ ଏ ଘଟଣା ଘଟିଥିଲା, କିନ୍ତୁ ତାହା ନ କରି ଯଦି ସେ ସାକ୍ଷୀକୁ ପ୍ଲାଣ୍ଟ କରାଯିବ, ସାକ୍ଷୀକୁ ଗୋଟେ ଥୁଆଯିବ ଯେ ହଁ ମୁଁ ଦେଖିଥିଲା ବା କରିଥିଲା ବା ଜାଣିଥିଲା ବୋଲିକି, ଯେତେବେଳେ କୋର୍ଟ ଅଫ୍ ଲରେ ଆସିବ ସାକ୍ଷୀ ମନା କରିଦେଲେ ମୁଁ କିଛି ଜାଣିନି, ତେଣୁ ତାର ଏଣ୍ଡଟା କ'ଣ ହେବ। ତେଣୁ ବର୍ତ୍ତମାନ ଯେକୌଣସି କେସ୍ ଦେଖନ୍ତୁ ସେ ଗୋଟାଏ ଜିନିଷ ହେଉଛି, ସମସ୍ତଙ୍କର ସେ ଅଭିଯୋଗ ହେଉଛି ଯେ ଯାହାକୁ ଆମେ ଆସାମୀ ରୂପେ କହୁଛୁ ତାକୁ ଇଭିନ୍ ସେମାନେ ଇନଭେଷ୍ଟିଗେସନ୍ ପରିସର ଭିତରକୁ ମଧ୍ୟ ଆଣୁନାହାନ୍ତି। ମୁଁ କହୁଛି ଯାହାକୁ ଏମାନେ ଆସାମୀ ଉପରେ କହିବେ ସେ ନିଶ୍ଚିତ ଆସାମୀ ହେଇଥିବ, ମୁଁ ତାହା କହୁନି, କିନ୍ତୁ ଗୋଟେ ଇନଭେଷ୍ଟିଗେସନ୍ ପରିସର ମୁକ୍ତ ଆଣିବା କଥା। କିନ୍ତୁ କୌଣସି କ୍ଷେତ୍ରରେ ଗୋଟେ କେସ୍ରେ ମଧ୍ୟ ଯାହା ନାଁରେ ହେଲେ ଅଭିଯୋଗ ଆସୁଛି ତାକୁ ଜାଣିଶୁଣିକି ତାକୁ ଛାଡ଼ି ଦିଆଯାଉଛି ବା ଜାଣିଶୁଣି ତାକୁ ଇନଭେଷ୍ଟିଗେସନ୍ ପରିସର ଭିତରକୁ ଅଣାଯାଉନି, ଯାହାଫଳରେ ଏଣ୍ଡଟା କ'ଣ ହେଉଛି ନା ସେ ଯେଉଁ ଅଭିଯୋଗକାରୀ ଯିଏ ଯେଉଁଛି ଯେ ଯିଏକି ଏଫ୍ଆଇଆର୍ ଦେଉଛନ୍ତି ବା ଅଭିଯୋଗକାରୀ ଯିଏ ଅଛନ୍ତି ତ ସେ ତାଙ୍କର ସବୁଦିନ ପାଇଁ ତାଙ୍କର ଗୋଟେ ମନେ ରହିଯାଉଛି ଯେ ପ୍ରପର ଇନଭେଷ୍ଟିଗେସନ୍ ହୋଇପାରିଲାନି ଏବଂ ଦୋଷୀକୁ ପ୍ରପର ଦୋଷୀ ମଧ୍ୟ ଧରିପାରିଲାନି, ତେଣୁ ଏହାର ଏଣ୍ଡ ସବୁବେଳେ ଏଇଭଳିଆ ହିଁ ହେଉଛି ଯେକୌଣସି କେସ୍ ଦେଖନ୍ତୁ। ଏ ପୀଡ଼ିତାଙ୍କ ପରିବାରର ଏ ଅଭିଯୋଗ ଯେହେତୁ ସେମାନେ କ୍ଷମତାଶାଳୀ ଶାସକ ଦଳର, ସେଇଥିପାଇଁ ଆଇନ ତାଙ୍କ ବାଟରେ ଯାଉନି, ଆଇନକୁ ତା ବାଟରେ ଯିବା ପାଇଁ ଦିଆଯାଉନାହିଁ ଏବଂ ଘଣ୍ଟ ଘୋଡ଼ା ଯାଉଛି, ଏବଂ ଯେହେତୁ ଏମାନେ ଗରିବ ଏମାନେ ନ୍ୟାୟ ପାଉନାହାନ୍ତି, ପୋଲିସ ଭଲସେ ବ୍ୟବହାର କରୁନି, ପୋଲିସ ତାଙ୍କୁ ନିର୍ଯାତନା ଦେଉଛି, ପରିକେସରେ ସେୟା ହେଇଥିଲା, ଅଭିରାମ ବାବୁଙ୍କ କେସ୍ରେ ବି ସେୟା ହେଉଛି। ନିଶ୍ଚିତ, ଦେଖନ୍ତୁ ପ୍ରଥମ କଥା ହେଉଛି ଯେତେବେଳେ ଗୋଟେ ଅଭିଯୋଗ ଆସୁଛି ଜଣେ ଯେକୌଣସି ଅଭିଯୋଗ ଯାହା ବି କରୁଥାଉ ନା କାହିଁକି, ଗୋଟେ ଅଭିଯୋଗ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ମାନେ ପଲିଟିକାଲ ଲୋକ ହୁଅନ୍ତୁ ବା ଗୋଟେ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ତାଙ୍କ ଏଗେନ୍ଷ୍ଟ ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି, ତେଣୁ ସେମାନଙ୍କୁ ଯଦି ପ୍ରପର ଇନଭେଷ୍ଟିଗେସନ୍ କରାଯିବ ତାହେଲେ ନିଶ୍ଚିତ ପ୍ରଥମେ ଯାହା ଏଗେନ୍ଷ୍ଟ ଅଭିଯୋଗ ଆସୁଛି ତାଙ୍କୁ ପଚରାପଚରି କରିବାର କୌଣସି ପ୍ରକାରର ଆଇନଗତ ପ୍ରତିବନ୍ଧକ ନାହିଁ, ଏବଂ ସେ ଯଦି ପଚରାପଚରି କଲା ପରେ ଯଦି ତାଙ୍କ ପାଖରୁ କିଛି ମେଟେରିଆଲ୍ସ ଆସିଲା ତାହେଲେ ଡେଭଲପ୍ କରିବେ, ଯଦି ମେଟେରିଆଲ୍ସ କିଛି ନ ଆସିଲା ତାଙ୍କୁ ଛାଡ଼ି ଦେଇପାରେ। କିନ୍ତୁ ଏଇ ପର୍ଟିକୁଲାର କେସ୍ ଗୁଡ଼ିକ ଦେଖନ୍ତୁ ଯେକୌଣସି କେସ୍ ଯାହା ବି ଯାହା ଆପଣ ଯେଉଁ ପାଞ୍ଚ ଛଅଟି କେସ୍ର ଉଦାହରଣ ଦେଉଛନ୍ତି, ସବୁଥିରେ କିଛି ପଲିଟିକାଲ ଲୋକଙ୍କ ନାଁରେ ଆସିଛି, ବ୍ୟୁରୋକ୍ରାଟ୍ସଙ୍କ ନାଁରେ ଆସିଛି ବା ପଲିଟିକାଲ ସପୋର୍ଟେଡ୍ ଲୋକଙ୍କ ନାଁରେ ଆସିଛି, ଅଭିଯୋଗ ଆସିଛି, କିନ୍ତୁ ସେମାନଙ୍କୁ ଇନଭେଷ୍ଟିଗେସନ୍ ପରିସରଭୁକ୍ତ କରାଗଲା ନାହିଁ, ଇଭିନ୍ ତାଙ୍କୁ ଗୋଟେ ପଚରା ମଧ୍ୟ ଗଲା ନାହିଁ ଯେ ତୁମର ଏମିତି ଅଭିଯୋଗ ଆସୁଛି ତୁମର କ'ଣ କହିବାର ଅଛି। ଏଟଲିଷ୍ଟ ସେତିକି ଯଦି ପଚାରିଥାନ୍ତା ତାହେଲେ ଯେଉଁ ଯେଉଁ ବର୍ତ୍ତମାନ ଅଭିଯୋଗକାରୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ଆମର ଇନଭେଷ୍ଟିଗେସନ୍ କରାଗଲା ନାହିଁ ବା ପ୍ରପର୍ଲି କରାଗଲା ନାହିଁ, ଏଟଲିଷ୍ଟ ତାଙ୍କୁ ଗୋଟେ ସାନ୍ତ୍ୱନା ବି ମିଳିଥାନ୍ତା, କାରଣ ସେମାନେ ନିଶ୍ଚିତ ତାଙ୍କର ନିଜର ରିଲେସନ୍କୁ ହରେଇକି ସବୁଦିନ ପାଇଁ ହରେଇକି ନିଶ୍ଚିତ ଦୁଃଖ ରହୁଛନ୍ତି, ଏଠି ଗୋଟେ ମାନସିକ ସାନ୍ତ୍ୱନା ବି ମିଳିଥାନ୍ତା ଯେ ହଁ ଆମେ ପଚରାଗଲା ଇନଭେଷ୍ଟିଗେସନ୍ କିଛି ଆସିଲାନି, ସେ ପାର୍ଟଟା ଠିକ୍ ଥାଏ। ଏବଂ ଏଇ ପର୍ଟିକୁଲାର ଇସ୍ୟୁରେ ମଧ୍ୟ ବର୍ତ୍ତମାନ ଯେତେବେଳେ ସେମାନଙ୍କ ଅଭିଯୋଗ ଅଛି ଯେ ନିର୍ଦ୍ଦିଷ୍ଟ ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ଅଛି କ୍ରାଇମବ୍ରାଞ୍ଚ ଯେଉଁ ଅଛି ପ୍ରପର ଇନଭେଷ୍ଟିଗେସନ୍ କରିପାରୁନି, ସେଇ ପର୍ଟିକୁଲାର ଇସ୍ୟୁରେ ସିବିଆଇ ପାଖକୁ ଯଦି ଯଦି ଇନଭେଷ୍ଟିଗେସନ୍ ଦାୟିତ୍ୱ ନ୍ୟସ୍ତ କଲେ ଏମିତି କିଛି ମାନେ ଗୋଟେ ଗୁରୁତର ଅସୁବିଧା ହୁଅନ୍ତାନି, ଏବଂ ନିଶ୍ଚିତ ରାଜ୍ୟ ସରକାର ଯଦି ଚାହାନ୍ତେ ତାହେଲେ ନିଶ୍ଚିତ ମଧ୍ୟ ସିବିଆଇକୁ ହସ୍ତାନ୍ତର କରାଯାଇପାରନ୍ତା, ଏବଂ ରାଜ୍ୟ ଯଦି ଥରେ ସିବିଆଇକୁ ହସ୍ତାନ୍ତର କରାଗଲେ ଏଟଲିଷ୍ଟ ଏଇ ଯେଉଁ ସାତଟି ପରିବାର କିଛି ତ ମାନସିକ ଶାନ୍ତି ମିଳନ୍ତା। ମୁଁ କହୁନି ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଲୋକଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସାନ୍ତ୍ୱନା ଦେବା ହିଁ ତାଙ୍କର ଏକମାତ୍ର କାମ, ସେୟା ମୁଁ କହୁନି। କିନ୍ତୁ ଏଇ ଯେଉଁ ଅଭିଯୋଗକାରୀ ନିଶ୍ଚିତ କିଛି ଅଭିଯୋଗ ଆଣୁଛନ୍ତି ଗୋଟେ ଯେ ପଲିଟିକାଲର ଗୋଟେ ଇଣ୍ଟରଫେରେନ୍ସରେ ଏଇଭଳିଆ ହେଉଛି ବୋଲିକି ଏଠି ଯଦି ସିବିଆଇ ଇନଭେଷ୍ଟିଗେସନ୍ କରାଯାଆନ୍ତା ତାହେଲେ ବହୁତ ମାତ୍ରାରେ
କିଛି ସତ ବି ପଳାଇ ଆସନ୍ତା ଆଉ ଯଦି କିଛି ମିଛ ବି ଆଲିଗେସନ୍ ଥାନ୍ତା ସେଟା ବି ପଦାକୁ ଆସିପାରନ୍ତା କିନ୍ତୁ ତା ନ କରିକି ଯେଉଁ ଗୋଟେ ଗୋଳିଆ ଘାଣ୍ଟିଆ କରି ରଖିଦିଆଯାଉଛି ଯାହାଫଳରେ ସବୁଦିନ ପାଇଁ ଗୋଟେ ଗୋଟେ ଅନ୍ଧକାର ଭିତରେ ରହିଯାଉଛନ୍ତି ଏବଂ ସେ ପରିବାରବର୍ଗ ଯେଉଁ ମାନସିକ ଚାପ ଏବଂ ଯେଉଁ ଗୋଟେ ପ୍ରେସରରେ ରହୁଛନ୍ତି ତାଙ୍କୁ ଯେଉଁ ତାଙ୍କୁ ରିଲିଫ୍ ଦେଲା ଭଳିଆ କିଛି ମଧ୍ୟ କାମ କରାଯାଉନାହିଁ ଓକେ ଓକେ ଏ ବଡ଼ ପ୍ରସଙ୍ଗ ଏବଂ ଯେଉଁଥିପାଇଁ ନ୍ୟାୟ ମିଳୁନି ଏବଂ ସିବିଆଇ ତଦନ୍ତ ଡିମାଣ୍ଡ ହେଉଛି ଯେ ସିବିଆଇ ତଦନ୍ତ କରାଯାଉ କାରଣ ପ୍ରାୟୋଜିତ ସୁରକ୍ଷା ଦେଉଛି ପୁଲିସ ଡିବେଟ୍ ଆଗକୁ ବଢ଼ାଇବା କିନ୍ତୁ ରୋକଠୋକରେ ବର୍ତ୍ତମାନ ସମୟ ଯେଉଁଠି ଛୋଟ ବ୍ରେକ୍ର ଆପଣ ବି ଜାଣିଥିବେ ଏକୋଇଶ ପରିବାର ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି ଏମିତି ଆହୁରି ଅନେକ ପରିବାର ଅଛନ୍ତି ରାଜ୍ୟରେ ଯେଉଁମାନେ କୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ ଆପଣ ଏ ଆଇନଗତ ଦିଗକୁ କେମିତି ଦେଖୁଛନ୍ତି ଯଦି ପୁଲିସ ଦୁର୍ବଳ କରିଦେବ ଜାଣିଶୁଣି କେସ୍କୁ ଗଡ଼େଇବ ଜାଣିଶୁଣି ପ୍ରମାଣ ନଷ୍ଟ କରିଦେବ ତାହେଲେ କେମିତି ନ୍ୟାୟ ମିଳିବ ଦେଖନ୍ତୁ ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି ଯେ ଆମର ଏଚ୍ ପି ପ୍ରୋସିଜର ଅନୁସାରେ ପୁଲିସ ଇନଭେଷ୍ଟିଗେସନଟାକୁ ଆରମ୍ଭ କରେ ଏବଂ ପୋଲିସ ସେ ଅନୁସାରେ ଯେତେବେଳେ ଇନଭେଷ୍ଟିଗେସନ କରେ ପ୍ରତ୍ୟେକ ଲୋକଙ୍କୁ ପଚରାପଚରି କରେ ଏବଂ ତାଙ୍କରି ଆଧାରରେ କେସ୍କୁ ଆଗେଇ ପଡ଼େ ଏବଂ ସେ ଅନୁସାରେ ତାର ଅପରାଧୀ ପାଖକୁ ଚେଷ୍ଟା କରେ ପହଞ୍ଚିବା ପାଇଁ କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଯେତେଟା ଇସ୍ୟୁ ଦେଖନ୍ତୁ ପ୍ରତ୍ୟେକ ଇସ୍ୟୁରେ ଦେଖନ୍ତୁ ପୋଲିସ ପ୍ରଥମରୁ ଗୋଟେ ଟାଳକୁଳ ନୀତି କରୁଛି ନିଶ୍ଚିତ ସବୁ କେସ୍ ଆପଣ ଦେଖନ୍ତୁ ଆଲିଗେସନ୍ ଅଛି ଗୋଟାଏ ପ୍ରକାରର ଯେ ପୋଲିସ ଯେତେବେଳେ ପୋଲିସ ପାଖରେ ଏତଲା ଯାଇ ପହଞ୍ଚୁଛି ଏତଲାକୁ ସେମାନେ ଗ୍ରହଣ କରୁନାହାନ୍ତି ଦୁଇ ଦିନ ପରେ ପାଞ୍ଚ ଦିନ ପରେ ସାତ ଦିନ ପରେ ଦଶ ଦିନ ପରେ ବା ପରିକେସ୍ ଆପଣ ଦେଖନ୍ତୁ ମାସ ମାସ ପାଞ୍ଚ ଛଅ ମାସ ପରେ ପ୍ରପର୍ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଉଛି ବା ଇନଭେଷ୍ଟିଗେସନ୍ ନାଁରେ ଗୋଟେ ଗୋଟେ ରିଅଲ ମାନେ ପ୍ରାୟୋଜିତ ଲୋକ ଗୋଟେ ଗୋଟେ ଡ୍ରାମା ସୁରୁ କରୁଛନ୍ତି ଯାହା ବି ହେଉନା କାହିଁକି ସେ ପର୍ଟିକୁଲାର ଡେରି ଜାଣିଶୁଣି ସେ ଡେରି କରିଦିଆଯାଉଛି ଏବଂ ଇନଭେଷ୍ଟିଗେସନ୍ ଗୋଟେ ଏମିତି ଜିନିଷ ଯେକୌଣସି କେସ୍ ହେଉନା କାହିଁକି ଯେତେ ଜଲ୍ଦି ଇନଭେଷ୍ଟିଗେସନ୍ ହେବ ଏବଂ ଯେତେ ଜଲ୍ଦି ପ୍ରମାଣକୁ କଲେକ୍ଟ କରାଯିବ ଯେତେ ଜଲ୍ଦି ସାକ୍ଷୀମାନଙ୍କର ବୟାନଟାକୁ ରେକର୍ଡ କରାଯିବ ତାର ଆଡ଼ମିସିବିଲିଟି ଯେତେବେଳେ କୋର୍ଟ ଅଫ୍ ଲକ୍ ଯେତେବେଳେ ଯିବ କୋର୍ଟ ଯେତେବେଳେ ତାକୁ ବିଚାର ସମୟରେ ତାକୁ ପ୍ଲେସ୍ କରାଯିବ ସେତେବେଳେ ସେ ଅନୁସାରେ ତାର ସେ ଯେଉଁ ଏଭିଡ଼େନ୍ସର କେତେ ଦୂରର ତାର ତାକତ ଅଛି କେତେ ଆଡ଼ମିସିବୁଲ ସେ ଅନୁସାରେ କୋର୍ଟ ଅଫ୍ ଲ ତାକୁ ଡିସାଇଡ଼ କରିବେ ତେଣୁ ଏଇ ପର୍ଟିକୁଲାର ସବୁଯାକ କେସ୍ରେ ଜାଣିଶୁଣିକି ଡେରି କରିଦିଆଯାଉଛି ଏବଂ ଏଇ ବାକି ଷ୍ଟେଜ୍ରେ ମଧ୍ୟ ବିଭିନ୍ନ ଉପାୟରେ ଆଳ କରି କେତେବେଳେ ଯଦି ଆପଣଙ୍କ ସୌମ୍ୟ କେସ୍ ଦେଖନ୍ତୁ ଶେଷରେ ତାର କରାଯାଉଛି ପଲିଗ୍ରାଫ ଟେଷ୍ଟ ଯାହା ନାଁରେ ଆଲିଗେସନ୍ ଅଛି ତାକୁ ସେମାନଙ୍କ ନାଁରେ ଶେଷରେ ପଲିଗ୍ରାଫ ଯେଉଁଟାକି ପ୍ରଥମ କରିବା କଥା ଏଇଭଳିଆ ବହୁତ ଜିନିଷରେ ମଧ୍ୟ ରଖାଯାଉଛି ପରି କେସ୍ରେ ଆପଣ ଛଅ ମାସ ଆଠ ମାସ ପରେ ଇନଭେଷ୍ଟିଗେସନ୍ କରାଯାଉଛି ପରି କେସ୍ରେ ତା ମାଆଙ୍କର ବୟାନ ଗୋଟେ ଅଲଗା ଅଛି ଯେଉଁଥିରେ ସେ କହୁଛି ମୋ ଝିଅ ଏଇଆ ପିନ୍ଧିନଥିଲା ତାକୁ ମଧ୍ୟ ପୋଖରୀ ଖୋଳିକି ବାହାର କରାଯାଉଛି ତେଣୁ ଏଇଭଳିଆ ଯେଉଁ ଉପାୟରେ ସେମାନେ ନିଶ୍ଚିତ ଭାବରେ ଏଭିଡ଼େନ୍ସ ତାକୁ ସେମାନେ କଲେକ୍ଟ କରୁଛନ୍ତି ଯେଉଁଟାକି ନିଜେ କ୍ରିଏଟ୍ କରୁଛନ୍ତି କଲେକ୍ଟ ନ କରିକି ତେଣୁ ତାଦ୍ୱାରା କ'ଣ ହେଉଛି ଅଲ୍ଟିମେଟ୍ଟା ଜିରୋ ହେଉଛି ଏବଂ ବେନିଫିଟ୍ଟା ସବୁବେଳେ ଆକ୍ୟୁଜ୍ମାନଙ୍କ ପାଖକୁ ଯାଉଛି ବା ଯେଉଁ ଯାହାକୁ ସେମାନେ ରକ୍ଷା କରିବା ପାଇଁ ଚାହୁଁଛନ୍ତି ଇନଭେଷ୍ଟିଗେଟିଭ୍ ଅଫିସର ତାଙ୍କ ପାଖକୁ ସେ ବେନିଫିଟ୍ଟା ପଳାଇଯାଉଛି ତେଣୁ ବର୍ତ୍ତମାନ ଏଇ ଡେରି ହେଇଗଲା ଫଳରେ ଏବେ ବର୍ତ୍ତମାନ ସେ ଯେଉଁ ଇଭିନ୍ ସିବିଆଇ ଆସିଲେ ମଧ୍ୟ କେଉଁଠୁ ଇନଭେଷ୍ଟିଗେସନ୍ର ଯଦି ସିବିଆଇ କରାଯାଏ ହୁଏତ କିଛି ଫଳପ୍ରଦ ହୋଇପାରେ କିନ୍ତୁ ଏମିତି କିଛି ଭଲ ଗୋଟେ ମାନେ ଆଖିଦୃଶିଆ ବୋଧେ ନ ହୋଇପାରେ ତା କାରଣ ହେଉଛି ଡେରି ହେଇଗଲାଣି ପ୍ରମାଣଟା ଅଲରେଡି ନଷ୍ଟ କରିସାରିଲାଣି ବା ପ୍ରମାଣଟା ଯାହା ଥିଲା ତାକୁ ଦବାଉରେ ତାକୁ ଚାପିଦେଲାଣି